ଗାଁରେ ଗଢ଼ି ଉଠିଛି ଆଦର୍ଶିକ କୃଷି ଫାର୍ମ। ଜୈବିକ ଉପାୟରେ କରାଯାଇଛି ସମନ୍ୱିତ କୃଷି। ନିଜର 5 ଏକର ଜମିରେ ସବୁ ପ୍ରକାରର ଚାଷ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ ପଞ୍ଚାୟତ କାଠଖୁଣ୍ଟିଆ ଗ୍ରାମର ବର୍ଷିଆନ ଚାଷୀ ପବନ ଭୁଜବଳ। ଦିନେ ଜୀବିକା ପାଇଁ ପବନକୁ ଦାଦନ ଯିବାକୁ ପଡ଼ୁଥିଲା, ଏବେ ନିଜ ଶ୍ରମ ବୁଦ୍ଧି ଆଉ ଇଚ୍ଛାଶକ୍ତି ବଳରେ ସେ ଫଳାଉଛନ୍ତି ଜାତି ଜାତିକା ଫସଲ। 5 ଏକର ଜମିରେ 28 ପ୍ରକାର ଚାଷ ଓ ପଶୁପାଳନ ସାଙ୍ଗକୁ ମହୁମାଛି ପାଳନ ଏବଂ ଛତୁ ଚାଷ କରି ପ୍ରଗତିଶୀଳ କୃଷକ ଭାବେ ପବନ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। 2010ରେ ଏଠି ଛୋଟ ଏକ କୁଡ଼ିଆଟିଏ କରି ଆରମ୍ଭ କରିଥିଲି ଚାଷ। ଏବେ ଏହି ଚାଷରୁ ମୁଁ 4 ବଖରା କୋଠାଘର ତିଆରି କରିପାରିଛି, ବର୍ଷକୁ 3-4 ଲକ୍ଷ ଟଙ୍କାର ରୋଜଗାର ହୋଇପାରୁଛି ବୋଲି କହିଛନ୍ତି ପବନ ଭୁଜବଳ। ପବନଙ୍କ ସମନ୍ୱିତ ସଫଳ ଚାଷ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତାଙ୍କୁ 1,00,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ମୁଁ ଆଜ୍ଞା 2010 ମସିହାରୁ ଗୋଟେ ଆରମ୍ଭ କଲି। 5 ଏକର ଜମିରେ ମୋ ପରିବାର ମୁଁ ପୋଷଣ କରୁଛି। 3-4 ଲକ୍ଷ ଟଙ୍କା ଆମେ ପାଉ ଲାଭ ହେତୁ। ମୁଁ ଚାହୁଁଛି ସମସ୍ତ ଭାଇମାନେ ଚାଷ କରନ୍ତୁ, ସମସ୍ତେ ଶାନ୍ତିରେ ରହିବା, ମୋରି ଭଳି ସମସ୍ତେ ଇନକମ୍ କରିକି 2 ପଇସା ଖୁସିରେ ରହନ୍ତୁ। ମୁଁ ଏଇଆ କରୁଛି। ଏଠି କିଛି ନଥିଲା, କୁଡ଼ିଆ ଘର ପ୍ରଥମେ କରିକି ଚାଳ କୁଡ଼ିଆଟିଏ କରିକି ଥିଲି। ଆଜି ଦେଖନ୍ତୁ 4 ବଖରା ଛାତ ପକେଇକି ସେ ଘର କମ୍ପ୍ଲିଟ ହେଇଛି, ଆଜବେଷ୍ଟ ପଡ଼ିକି ଇଏ 4 ବଖରା ସଜାଇଛି। ପବନଙ୍କ ଏହି ସମନ୍ୱିତ କୃଷି ଫାର୍ମରେ ମାଛ ଚାଷ ପାଇଁ ଖୋଳାଯାଇଛି ପୋଖରୀ। ପୋଖରୀ ହୁଡ଼ାରେ ଲାଗିଛି ହାଇବ୍ରିଡ୍ ଅମୃତ ଭଣ୍ଡା। ଗୋପାଳନ, କୁକୁଡ଼ା ଚାଷ, ମହୁ ଚାଷ କରିଛନ୍ତି ଏହି ଚାଷୀ। ଗୋଟିଏ କୋଣରେ ତିଆରି ହୋଇଛି ଜିଆ ଖତ ପ୍ରସ୍ତୁତି ୟୁନିଟ୍। ସୂର୍ଯ୍ୟମୁଖୀ ଫୁଲ ଜମିର ଶୋଭା ବଢ଼ାଉଥିବା ବେଳେ ଧାଡ଼ିକୁ ଧାଡ଼ି ହୋଇ ଲଗାଯାଇଛି ଆମ୍ବ ଗଛ। ଗଛରେ ଝୁଲୁଛି କଦଳୀ କାନ୍ଧି, ଫଳରେ ବୋଝେଇ ହୋଇଛି ପଣସ। ବନ୍ଧାକୋବି ସହିତ ଲଙ୍କାର ଆନ୍ତଃ ଚାଷ କରାଯାଇଛି। ସବୁ ମିଶି ଏହି କୃଷି ଫାର୍ମରେ ମନୋହର ପରିବେଶ ସୃଷ୍ଟି କରୁଛି। ନୂଆ ପ୍ରଯୁକ୍ତି ବ୍ୟବହାର କରି ଚାଷରୁ 2 ଗୁଣ ଆୟ କରୁଥିବାରୁ ଭାରତୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ପବନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ପବନଙ୍କ ପୁଅ ମାୟାଧର କହିଛନ୍ତି ଯେ ଆମେ ମୂଲ ଲାଗୁଥିଲୁ, ପର ପାଖରେ ଖଟୁଥିଲୁ, ବାପା ଆରମ୍ଭ କରିଥିଲେ କୃଷି, ଆମେ ଏଠି ପୁରା ପରିବାର ଲାଗିଛୁ। ବହୁ ପୁଷ୍ପଲତା ବାପାଙ୍କ ମାର୍ଗଦର୍ଶନରେ କରାଯାଇଥିବା ଚାଷରେ ସମୟ ଦେଉଥିବା କହିଥିବା ବେଳେ ବେଗୁନିଆ କୃଷି ଅଧିକାରୀ ପ୍ରସନ୍ନ କୁମାର ପ୍ରାଣୀଗ୍ରାହୀ ପବନଙ୍କ ନିଆରା ପ୍ରୟାସ ଏବଂ ପରିଶ୍ରମକୁ ପ୍ରଶଂସା କରିଛନ୍ତି। ପରପାଖରେ ଖଟୁଥିଲୁ, ତେଣୁ ଏଇଥିରୁ ଏଇ ବାପା ଚାଷ ଆରମ୍ଭରୁ ଆମେ ସମସ୍ତେ ବାପା ପିଲା ସମସ୍ତେ ଖଟି ଏଇଥିରୁ ଏଇ ଆମେ ଭାରି ହସ ଖୁସିରେ ଗାଈ ଅଛି, ଜିଆ ଖତ ଅଛି, ମାଛ ଚାଷ କରୁଛୁ, ବିଭିନ୍ନ ପ୍ରକାର ସବୁ ଅର୍ଗାନାଇଜ୍ ଚାଷ କରୁଛୁ। ଆମର କୌଣସି ଚାଷକୁ ଆମେ ବାଦ ଦେଇନୁ, ମହୁ ଚାଷ କରୁଛୁ, ଆମ୍ବ କାଜୁ ସବୁ ପ୍ରକାର ଆମେ ଚାଷ କରୁଛୁ। ବାପାଙ୍କଠୁ ଆରମ୍ଭ କରି ବାପା ପ୍ରଥମରୁ ଆରମ୍ଭ କରିକି ଆମେ ସମସ୍ତେ ସେଥିରେ ଯୋଗଦାନ କରୁଛୁ। ଇଭିନ୍ ସମସ୍ତେ ଫ୍ୟାମିଲି ପୁରା ଫ୍ୟାମିଲି ଲାଗିକି କରୁଛୁ। ବାପା ଆମର 2010 ମସିହାରୁ ଆମେ ଫାର୍ମ କରିଛୁ ଆଉ ଚାଷ କରୁଛୁ, ସବୁ ଜୈବିକ ସାରରେ ଚାଷ କରୁଛୁ। ପ୍ରକୃତରେ ସେ ଜଣେ ସଫଳ ଚାଷୀ, କୌଣସି ରାସାୟନିକ ସାର ବ୍ୟବହାର ନ କରିକିରି ଅର୍ଗାନିକ ଖତ ଏବଂ ଅର୍ଗାନିକ ବାୟୋପେଷ୍ଟିସାଇଡ୍ ସିଏ ବ୍ୟବହାର କରୁଛନ୍ତି ଏବଂ ସବୁ ପ୍ରକାର ସେ ହଳଦୀ କରିଛନ୍ତି, ରେଡ୍ କ୍ୟାବେଜ୍ କରିଛନ୍ତି, ଗ୍ରୀନ୍ କ୍ୟାବେଜ୍ କରିଛନ୍ତି ଏବଂ ମିଠା ମକା ମଧ୍ୟ ଚାଷ କରିଛନ୍ତି ଏବଂ ଗୋଟେ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ ସିଷ୍ଟମ୍ ହିସାବରେ ଆମେ ତାକୁ ନେଇଛୁ ଏବଂ ଇଣ୍ଟିଗ୍ରେଟେଡ଼୍ ଫାର୍ମିଂରେ ତାଙ୍କୁ 1,00,000 ଟଙ୍କା ପୁରସ୍କାର ରାଶି ମଧ୍ୟ ଦିଆଯାଇଛି। ବୟସର ଅପରାହ୍ନରେ ପହଞ୍ଚିଥିବା ପବନ ନିଜ ପରିଶ୍ରମ ବଳରେ କୃଷିକୁ ଏକ ଲାଭଦାୟକ ବୃତ୍ତି ଭାବେ ପରିଚାଳନା କରି ଅନେକଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।